ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇଛି ଭେଜ୍ ଚିଲି। ଆପଣମାନେ ଶୁଣିଥିବେ ତ ମାନେ ଚିକେନ୍ ଚିଲି, ମାଛ ଚିଲି ଏସବୁ, କିନ୍ତୁ ବିନା ପିଆଜ ରସୁଣରେ ଆଉ ଭେଜ୍ ଚିଲି ବନଉଛି ସବଜି ଦ୍ୱାରା। ବହୁତ ଟେଷ୍ଟ ଲାଗେ ଆଉ ଆପଣମାନେ ଥରେ ବନେଇକି ଖାଇକି ଦେଖନ୍ତୁ। ଶ୍ରାବଣ ମାସ ସ୍ପେଶିଆଲ। ଆଉ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏମିତି ଭାବରେ କାଟି ନେଇଛି। ତାର ଥିବା ମଞ୍ଜି ଗୁଡ଼ାକ ଦେଖନ୍ତୁ, ଏମିତି ଭାବରେ ବହୁତ ସହଜ ଭାବରେ ପୁରା କାଢ଼ି ନେଲି। ଏବେ ତାକୁ ଛୋଟ ଛୋଟ କରିକି କାଟି ନେବା। ଆଉ ସାଙ୍ଗମାନେ, ଦେଖନ୍ତୁ, ବିନ୍ସ ଅଛି। ମୁଁ ଏମିତି ଭାବରେ ସବୁ କିଛି ପରିବା କାଟି ନେଉଛି, ଆପଣମାନଙ୍କୁ ଦେଖାଉ ଦେଉଛି କି କେମିତି କେମିତି କାଟିବେ ଆଉ ଆଗକୁ କେମିତି କେମିତି କ'ଣ ଅଛି। ଆପଣମାନେ ଏଇ ଭେଜ୍ ଚିଲିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଆଉ ସାଙ୍ଗମାନେ, ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବେ କରିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଏତିକି ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ବି ଆଶୀର୍ବାଦ କରନ୍ତୁ ଆଉ ମୋ ହଜବେଣ୍ଡକୁ ବି, ମୋ ଫ୍ୟାମିଲି ଯେମିତି ଭଲରେ ରହନ୍ତୁ, ସେଥିପାଇଁ ମୋତେ ସପୋର୍ଟ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ମୁଁ ଜାଣିଛି। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ଓଡ଼ିଶାର ଝିଅ ଆଉ ଆମ ଓଡ଼ିଶା ତ ଭାରି ବଢ଼ିଆ। ଆଉ ଆମ ଓଡ଼ିଶା ଭଳିଆ ଏତେ ଡିଶ୍ ତ କେଉଁଠି ମାନେ ବି ନାହିଁ ଆଉ ଏତେ ସ୍ୱାଦିଷ୍ଟ ଖାଦ୍ୟ କେଉଁଠି ବି ନାହିଁ। ଯୁଆଡ଼େ ଯିବ, ମାନେ ଓଡ଼ିଶାକୁ ହିଁ ସମସ୍ତେ ଝୁରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଭାବରେ ସବୁ କିଛି ପରିବା କେମିତି କେମିତି ସବୁ କାଟୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିକି ଏମିତି ସବୁ କାଟି ନେବେ। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ସବୁ ଭଲ ଅଛନ୍ତି ନା? ଦେଖନ୍ତୁ, ସବୁ ପରିବା ଆମର କଟା ସରିଯାଇଛି। ଏବେ ଚାଲନ୍ତୁ, ଆମେ ଗୋଟେ ଗୋଟେ କରିକି ସବୁ ତେଲରେ ଭାଜି ନେବା, ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ମୁଁ ପ୍ରଥମେ କ୍ୟାପ୍ସିକମ୍କୁ ଭାଜି ନେଲି। ସାଙ୍ଗମାନେ, ଆଶା କରୁଛି ମୁଁ ଆପଣମାନଙ୍କୁ ମାନେ ଭଲ ଭିଡ଼ିଓ ପଠେଇ ପାରୁଛି, ଯାହାକି ଆମେ ଗାଁରେ କରିକି ଖାଇପାରିବା ଆଉ ଭଲ ମାନେ ଟେଷ୍ଟି ବି ହେଇଥିବ। ଆଉ ସମସ୍ତେ ମାନେ କିଛି ବେଶୀ ଅଧିକ ମାନେ ପଇସା ବି ଲାଗିବନି। ଘରେ ଯାହା ଥିବ, ସେଥିରେ ବି ଆପଣ ବନେଇ ପାରିବେ। ଆଉ ଯାହା ବି ଘରେ ମସଲା ମସଲି ଥିବ, ସେଥିରେ ଆପଣ ବନେଇ ପାରିବେ। ମୁଁ ଏଠି ନେଇଛି ଫର୍ଚୁନ୍ ସନଫ୍ଲାୱାରର ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍, ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ, ଆପଣ ନେଇଯିବେ। ଦେଖନ୍ତୁ, ତାପରେ ମୁଁ ବିନ୍ସ କେମିତି ଭାବରେ ଭାଜି ନେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ବି ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିକି ଯିବେ, ତା ସହିତ ଲାଇକ୍ ବି କରିନେବେ। ବିଟ୍କି ଆମେ ଟିକେ ଛାଣି ନେବା, କାହିଁକିନା ବିଟ୍ଟା ସାଙ୍ଗମାନେ କଞ୍ଚା ରହିଲା ନା, ପୁରା ତରକାରୀକି ନାଲି କରିଦେଉଛି। ବିଟ୍ର ପାୱାର ଅଧିକ ନା ରେଡ୍ କରିବାରେ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଜିନିଷ ବି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏମିତି ଭାଜି ନେଲେ ଟିକେ ଟେଷ୍ଟ ଅଧିକ ଆସେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏସବୁ ବହୁତ ଭଲ ହେଇଥାଏ। ଗାଜର ହଉ, ବିଟ୍ ହଉ, ସେ ବିନ୍ସ ହଉ, କ୍ୟାପ୍ସିକମ୍ ହଉ, ଏସବୁ ସବୁ ଜିନିଷ ହେଲ୍ଦି ନେଇଛି ମୁଁ, ହେଲ୍ଦି ଖାଇବା। ତ ଆପଣମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଆପଣମାନେ ଏସବୁ ଟ୍ରାଏ କରିପାରିବେ। ଆଉ ନ୍ୟୁ ବି ଅଛି, କାହିଁକିନା ବିନା ପିଆଜ ରସୁଣରେ ବନାଉଛି ଆଜି ଚିଲି। ତ ଆପଣମାନେ ଦେଖନ୍ତୁ ଆଉ ଏମିତି ବନେଇକି ବି ଖାଇପାରିବେ ଘରେ ନିଶ୍ଚିତ ଭାବରେ। ଦେଖନ୍ତୁ, ତାପରେ ଏବେ କିଛି ପାଣି, ମାନେ ତେଲ, ସରି, ପାଣି କହୁଛି, ତେଲ ନେଇଗଲି। ତେଲଟା ବି ପାଣି ଭଳିଆ ଦେଖାଯାଉଛି। ଆପଣମାନେ ଭାବୁଥିବେ ପାଣିଟା ବୋଧେ ଏଇଟା, କାହିଁକିନା ସନଫ୍ଲାୱାର ଫର୍ଚୁନ୍ ତେଲଟା ତ ମାନେ ପାଣି ଭଳିଆ ହିଁ ଦେଖାଯାଏ। ଏଠି ଗୋଟେ ଛୋଟ ଛୁଆ ଅଛି, ସେ ବି କହୁଛି, ମାନେ "ଆଣ୍ଟି, ତମେ ମାନେ ତେଲ ୟୁଜ୍ କରୁଛ ନା ସେଟା ପାଣି ଗୁଡ଼ାକ?" ବୋଲେ, "ନାଇଁ ୟାର, ପାଣି ନାହିଁ, ସେ ତେଲ ଗୁଡ଼ାକ।" ତ ଦେଖନ୍ତୁ, କିଛି ମୁଁ ଭୃସଙ୍ଗ ପତ୍ର ବି ନେଇଯାଇଛି। ଆପଣମାନେ ଭୃସଙ୍ଗ ପତ୍ର ତ ଜାଣିଥିବେ, ମେରୁସୁଙ୍ଗା ପତ୍ର ବି କହନ୍ତି, ଭୃସଙ୍ଗ ପତ୍ର ବି କହନ୍ତି, ଆଉ ଏଠି ତ କଡ଼ି ପତ୍ତା ବା ମସଲା କହନ୍ତି। ତ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଟମାଟୋ ଗୋଟେ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ମିକ୍ସ କରିନେଲି। ଆଉ କିଛି ଛୋଟ ଟୁକୁଡ଼ା ଅଦା ଛେଚି କରି ନେଇଯାଇଛି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡର କରିକି ରଖିଥିଲେ କିଛି ନେଇପାରିବେ। ତ ଅଦା ଆମେ ପୁରା ଶୁଦ୍ଧ ଆଉ ପିଓର ଭାବରେ ବନାଉଛେ। ତ ଟମାଟୋକୁ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ମସଲା ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ପରେ କିଛି ଜିରା ଗୁଣ୍ଡ, ଗରମ ମସଲା ଆଉ ଧନିଆ ପାଉଡ଼ର, କରି ପାଉଡ଼ର, ଏସବୁ ଭେଜ୍ର ସବୁ କିଛି ଯାହା ବି ମସଲା ଅଛି, ଆପଣମାନଙ୍କ ପାଖରେ ବି ଯାହା ବି ଥିବ ଆଭେଲେବୁଲ୍, ସେଥିରେ ଆପଣମାନେ ଆଡ଼୍ କରିନେବେ। କିଛି ଏମିତି ନୁହଁ ଯେ କି ମାନେ ମୁଁ ଏଇ ମସଲା ନେଇଛି ତ ଆପଣମାନଙ୍କୁ ଏଇରା ହିଁ ନେବାକୁ ପଡ଼ିବ, ସେମିତି କିଛି ନାହିଁ। ଯାହା ବି ଘରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ମସଲା, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ହଳଦୀ ବି ନେଇଗଲି। ତ ଏବେ ଗୋଟେ ତେଜପତ୍ର ଉପରେ ମୁଁ ପକାଇ ନେଇଛି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ଟମାଟୋ ଆଉ ମସଲାକୁ ସିଝେଇକି କଷି ନେବା। ଦେଖନ୍ତୁ, ମିକ୍ସ ହେଇଯାଇଛି କେତେ ସୁନ୍ଦର ଭାବରେ। ଏବେ ଯେଉଁ ଆମେ ଛାଣି କରି ରଖିଥିଲେ ନା ସବଜି ଗୁଡ଼ାକ, ସେ ସବଜି ଗୁଡ଼ାକ ଏଥିରେ ଆଡ଼୍ କରିନେବା ଆଉ ଏବେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ବିନା ଲୁଣରେ ତରକାରୀ ଥୋଡ଼ି ନା ତ ଭଲ ଲାଗିବ। ଅଲଣା କିଏ ଖାଏ କି? ଲୁଣ ହିଁ ମାନେ ସବୁଠୁ ଗୋଟେ ଜିନିଷ ହେଉଛି ଲୁଣ, ମାନେ ଯେଉଁଥିରେ ପଡ଼ିଲେ ମାନେ ବେଶଦ ବେସ୍ୱାଦ, ମାନେ ସ୍ୱାଦ ଟିକେ ହେଲେ ବି ଆସିବନି ସବଜିର। ତ ଦେଖନ୍ତୁ, ଲୁଣ ନେଇଗଲେ ଆଉ ମୁଁ ଏଠି କିଛି ଅଳ୍ପ କ୍ଷୀର ନେଇଛି। ଆପଣମାନେ ଅମୁଲ ବି ନେଇପାରିବେ ଆଉ କ୍ଷୀର ବି ନେଇପାରିବେ। ଚାହିଁଲେ ଯଦି ଦହି ଅଛି ଟିକେ ନାକୁ ଆଡ଼୍ କରିପାରିବେ। ଆମ୍ବିଳି ଦହି ଟୋଟାଲ୍ ନେବେନି, ମାନେ ପୁରା ତାଜା ଦହି ନେବେ, ନହେଲେ କ୍ଷୀର କି ଅମୁଲ ଆଡ଼୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆଳୁ ବି ସିଝିଗଲାଣି ତରକାରୀର। ଏବେ ରେଡ଼ି ଆମର ସବଜି ଭେଜ୍ ଚିଲି। Thank you ସାଙ୍ଗମାନେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବସ୍କ୍ରାଇବ୍